ହାଟଡ଼ି ହିଁ ଗୋପ ସ୍କୁଲର ନକୁଳ ସାର୍ଙ୍କ ବିଦାୟ ସମ୍ବର୍ଦ୍ଧନା। ହାଟଡ଼ି ବ୍ଲକ ଗୋପ ସ୍କୁଲରୁ ବିଦାୟ ନେଇଛନ୍ତି ନକୁଳ ସାର୍। ଦୀର୍ଘ 10 ବର୍ଷ କାଳ ସ୍କୁଲରେ ଶିକ୍ଷାଦାନ କରି ସମସ୍ତ ଗାଁ ଲୋକଙ୍କ ପ୍ରିୟ ପାତ୍ର ହୋଇଥିଲେ। ଏଥିପାଇଁ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏକ ଶୋଭାଯାତ୍ରାରେ ତାଙ୍କୁ ଗ୍ରାମ ପରିକ୍ରମା କରାଯିବା ପରେ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିଲାଗି ବିଦ୍ୟାଳୟ ପରିସରରେ ବରିଷ୍ଠ ଶିକ୍ଷାବିତ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ସଭାପତିରେ ଆୟୋଜିତ ଏକ ଉତ୍ସବରେ ଏବିଓ ଧନେଶ୍ୱର ଖଣ୍ଡେଇ, ଏବିଓ କମଳ ଲୋଚନ ବିଶ୍ୱାଳ, ହାଟଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର କର, ସାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ର, ସିଆର୍ସିସି ପ୍ରଫୁଲ୍ଲ କୁମାର ସାହୁ, ହାଟଡ଼ି ପଞ୍ଚାୟତର ସରପଞ୍ଚ ଚିନ୍ମୟ କୁମାର ନାୟକ, ସମିତି ସଭ୍ୟ କୈଳାସ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ନକୁଳ ଚରଣ ରାଉତଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡ଼ିମି ଜୁଡ଼ିଆ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଳଚରଣ ରାଉତ ଆଜି ଅବସର ନେଉଛନ୍ତି। ସେ ଆମ ପାଇଁ ଆଦର୍ଶ ଥିଲେ। ଆମ ସ୍କୁଲରେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସମସ୍ତଙ୍କର ସେ ପ୍ରିୟ ଥିଲେ। ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ, ଅଭିଭାବକ, ଗ୍ରାମବାସୀ ସମସ୍ତଙ୍କର ସେ ପ୍ରିୟ ଥିଲେ। ସମସ୍ତଙ୍କ ମନ ନେଇ ସ୍କୁଲରେ ବହୁତ କିଛି ସେ ଉନ୍ନତି କରିଛନ୍ତି। ଆମେ କାମନା କରୁଛୁ ଏଇଭଳି ସ୍କୁଲର ପ୍ରତ୍ୟେକ କାର୍ଯ୍ୟରେ ସେ ଆମ ସହିତ ସାଥ୍ ଦେଇ ସବୁଦିନ ପାଇଁ ଆମ ସହିତ ରହିବା ପାଇଁ ମୁଁ ସାର୍ ମଧ୍ୟ ଅନୁରୋଧ କରୁଛି। କାର୍ଯ୍ୟକ୍ରମ ସଂଯୋଜକ ଆଗଡ଼ି ମୋ ସଂସ୍ଥାର ନାମ ସାଧାରଣ ଅନ୍ତର୍ଗତ ବିଦ୍ୟାଳୟ ଭୋଗର ଆଜି ପ୍ରଧାନ ଶିକ୍ଷକ ଦାୟିତ୍ୱ ଥିବା ପ୍ରିୟ ଶିକ୍ଷକ ନକୁଳ ଚରଣ ରାଉତଙ୍କର ଆଜି ଅବସର ଗ୍ରହଣ ଦିବସ ସମ୍ବର୍ଦ୍ଧନା ସଭା। ସେହି ଉପଲକ୍ଷେ ଆଜି ଏତେ ଆୟୋଜନ ଏବଂ ସେ ଏଇ ଯେଉଁ ବିଦ୍ୟାଳୟଟିରେ 1992ରୁ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି। କୌଣସି କାର୍ଯ୍ୟ ଯଦି ତାଙ୍କୁ ନିର୍ଦ୍ଦେଶ ଦିଆଯାଏ ସଙ୍ଗେ ସଙ୍ଗେ ତା ସୁଚାରୁରୂପେ ସେ କରିଛନ୍ତି। ଯଦି କୌଣସି ବା ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ସେ ବୃକ୍ଷେପ ନ କରି ଛୁଟି ଦିନରେ ମଧ୍ୟ ନିଜର କାର୍ଯ୍ୟକ୍ରମ ସମାପନ କରିଛନ୍ତି ଏବଂ ସରକାରଙ୍କ ମାନେ ନିର୍ଦ୍ଦେଶ ମୁତାବକ ସେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ଯେଉଁ ଆଜିର ଅବସର ଦିନ ପରେ ତାଙ୍କର ଜୀବନଟା ମଙ୍ଗଳମୟ ହେଉ, ତାଙ୍କ ଜୀବନ ପ୍ରସ୍ଫୁଟିତ ହେଉ, ଏହାହିଁ ମୋର କାମନା କରି ରହୁଛି। ଦିନେ ମୃତ୍ୟୁ ନିଶ୍ଚିତ। ସେହିପରି ସରକାରୀ ଚାକିରିରେ ପ୍ରଥମେ ନିଯୁକ୍ତି ହେଲେ ଦିନେ ଅବସର ନେବାକୁ ପଡ଼େ। ଆଉ ଦୀର୍ଘ 13/10/2013 ମୋ ପୁର୍ଣ୍ଣିତ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲି। ଆଶା ବୈତରଣୀ ନଦୀ ଭଳି ଥିଲା। କୋପ ଗ୍ରାମବାସୀ ମୋତେ ଯେଉଁ ଭଲ ପାଇଛନ୍ତି ତାଙ୍କୁ ମୁଁ ଆଜି ଆଉ ଜୀବନରେ କେବେ ଭୁଲିପାରିବି ନାହିଁ। ଆଉ ଯେତେ ପ୍ରକାର ଝଡ଼ ଝଞ୍ଜା ଆସିଛି ସବୁ ମୋତେ ମୋ ସ୍କୁଲ ଅଭିଯାନ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନନ୍ଦବାବୁ ଏବଂ ମୋର ପରିଚାଳନା କମିଟିର ସଦସ୍ୟ ବୃନ୍ଦ ସମସ୍ତେ ମୋତେ ଶେଷ ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। ତାଙ୍କର ସ୍ନେହ, ସହାନୁଭୂତି, ଆଶୀର୍ବାଦ ମୋ ଉପରେ ଝରି ପଡ଼ୁ ଏବଂ ମୋର ମଙ୍ଗଳ କାମନା ତାଙ୍କ ଉପରେ ସବୁଦିନେ ରହୁ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଗାମୀ ଦିନରେ କିପରି ତାଙ୍କର ଉଜ୍ଜଳ ଭବିଷ୍ୟତ ହେବ ସେହି ପରମ ପ୍ରେମମୟ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି। ଏବଂ ଏ ବିଦ୍ୟାଳୟର ସମସ୍ତ ମୋତେ ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କର କେବେ ଏଇ ଯେଉଁ ଅକୁଣ୍ଠ ସାହାଯ୍ୟ କେବେ ମୁଁ ଭୁଲିପାରିବି ନାହିଁ। ସର୍ବୋପରି ଏଇ ଗ୍ରାମବାସୀ ମୋତେ ଯେଉଁ ପ୍ରକାର ବ୍ୟବହାର ଦେଖାଇଛନ୍ତି ଜଣେ ପ୍ରଧାନ ଶିକ୍ଷକ ହିସାବରେ ସେ କେବେ ମୁଁ ତାଙ୍କୁ ଜୀବନରେ କେବେ ଭୁଲିପାରିବି ନାହିଁ। ଏତିକି କହିପାରୁଛି।